ଜୟ ଜଗନ୍ନାଥ ସାଙ୍ଗମାନେ। କରଞ୍ଜିଆ ବ୍ଲକ ଦରି ପଞ୍ଚାୟତର ଡୁମୁରିଆ ଗ୍ରାମ ଆଉ କିଆ ପାଣିପୋଷି ଏଇ ଗ୍ରାମରେ ହେଇଥିଲା ଘୂର୍ଣ୍ଣିବଳୟ। 15 ତାରିଖ ଦିନ ହେଇଥିଲା, ମୁଁ ଯାଇଥିଲି 17 ତାରିଖ ଦିନ। ବାପା କହିଲେ, ଯଦି ଏ ଦୃଶ୍ୟଟା ତୁ ନ ଦେଖିକି ଆସିଛୁ, ଫୋନରେ ଦେଖିଲେ କି ହେବ? ଚାଲ, ମୁଁ ତୋତେ ନିଜେ ନେଇକିରି ବୁଲେଇକିରି ଆଣିବି ଆଉ ଖାଇକି ଚାଲ। ଯଦି ସେ ପାଖରୁ ଯଦି ନ ମାନେ ଯାଇକି ଯେଉଁ ଦୃଶ୍ୟ ଦେଖିକିରି ଆସିବୁ, ତାପରେ ଆଉ ତୋତେ ମାନେ ଦୁଃଖରେ ଖାଇତେ ଇଚ୍ଛା ହେବନି। ଏଇଟା କିଆ ସାହି। କିଆ ସାହିରେ ଏତେ ପଡ଼ିନି ପ୍ରଭାବ। ତାପରେ ଆମେ ଆସିଲୁ ପାଣିପୋଷି ଗୋଟେ ସାଇଡ଼ଟା। ଏଇଟା ଦେଖନ୍ତୁ, ମାନେ ଡିଜେ ଗାଡ଼ି, ଡିଜେ ଗୁଡ଼ା ବି ଟେକିକିରି ନେଇଯାଇଛି ହେଲା। ଗାଡ଼ି ଗୁଡ଼ା ରଖିଦେଇଛି, ଗଛ ମୋଡ଼ି ମୋଡ଼ିକିରି ରଖିଦେଇଛି ଅଧାରୁ, ଆଉ ଉପର ଗୁଡ଼ା ନେଇଯାଇଛି। ଗୋଟେ ମାଉସୀ ସହିତ ଦେଖା ହେଲା। ଏ ମାଉସୀର ଘର ଗୋଟେ ଗୋଟେ ବଖରା ମାତ୍ର, ତାର ସେଇଟା ବି ନେଇଯାଇଛି। ଗୋଟେ ମାଉସୀ ସହିତ ଦେଖା ହେଲା, ତାଙ୍କର ଘରେ ମାନେ ଦି ଜଣଙ୍କୁ କାନ୍ଥଟା ପଡ଼ିକିରି ଜାକି ଦେଇଛି। ଆଉ ଗାଁରେ ବହୁତ ଲୋକର ବହୁତ କିଛି ହେଇଛି। ଘରେ ଗାଁ ସବୁ ଜନଶୂନ୍ୟ ହେଇଯାଇଛି, ସବୁ ମେଡ଼ିକାଲରେ ଭର୍ତ୍ତି। ଦେଖନ୍ତୁ, ଟାଇଲ୍ ପୁରା ଗିଟି ଭଳିଆ କରିଦେଇଛି, ଛୋଟିଆ ଛୋଟିଆ କରିଦେଇଛି ସବୁ, ଚାରକୁଣିଆ ଚାରକୁଣିଆ ସବୁ ସେଇ ମେଟାଲ ସାଇଜର କରିଦେଇଛି। କିଛି ନାହିଁ ଆଉ, ସବୁ ସରିଯାଇଛି, ଉଡେଇକିରି ନେଇଯାଇଛି ସବୁ। ମୁଁ ନିଜେ ଯାଇକିରି ଦେଖିକିରି ଆସିଛି। ମାନେ ନେତା ମନ୍ତ୍ରୀ ଆମର ଗଣେଶ ରାମ ସିଂ ଖୁଣ୍ଟିଆ ସମସ୍ତେ ଯାଇଥିଲେ, କିନ୍ତୁ ଦୁଃଖର ବିଷୟ, ଗୋଟେ ନ୍ୟୁଜ୍ ବାଲା ବି ସେଇଠି ପହଞ୍ଚିନି। ଯେଉଁଟାକି ମାନେ ଲୋକ ସୁଟିଂ କରିକିରି ମୋବାଇଲରେ ଛାଡ଼ିଥିଲେ ସେ ଘୂର୍ଣ୍ଣି ସମୟର, ସେ ଦୃଶ୍ୟ ହିଁ କେବଳ ମାନେ ନ୍ୟୁଜ୍ରେ ଘୁରି ବୁଲୁଛି। ଆଉ ନିଜେ ମିଡ଼ିଆ ବାଲା କେହି ବି ଯାଇନାହାନ୍ତି। ଛାତ ଗୁଡ଼ାକ ଛାଡ଼ିଦେଲେ ଆଉ କୌଣସି ଘରର ଅବସ୍ଥା ନାହିଁ, ସବୁ ମେଟାଲ ସାଇଜର କରିଦେଇଛି। ଏତେ ଭୟଙ୍କର ବାତ୍ୟା ଆମେ ବୋଧେ ଆମ ଲାଇଫ୍ରେ ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛୁ। ଆଉ ଆଗକୁ ବି ଦେଖିବା କି ନାହିଁ, ସେଇଟା ଭଗବାନଙ୍କର ଇଚ୍ଛା। ଭଗବାନ ଦୟା କଲେ ଆମେ ଆଉ କେବେ ବି ଦେଖିପାରିବାନି ଏଇଟା, ଏଭଳିଆ ଦୃଶ୍ୟ। ଏ ମାଉସୀଙ୍କ ସହିତ କଥା ହେଲି ଯାଇକି, ତାଙ୍କର ଦୁଇ ଜଣ ମେମ୍ବରକୁ ବହୁତ ଜୋରରେ ଆଘାତ ପାଇଛି, ସେମାନେ ମେଡ଼ିକାଲରେ ଅଛନ୍ତି। ଆଉ ଡେଲି ଡେଲି ବର୍ଷା ହେଉଛି ଯେହେତୁ, ତାଙ୍କର ମାନେ ଚାଳ ଛପର ନାହିଁ ଯେହେତୁ, ଧାନ ସବୁ ପାଣିରେ କାଲି ରାତି ବର୍ଷାରେ ଭର୍ତ୍ତି ମାନେ ଭିଜିଯାଇଛି। 15 ତାରିଖ ଦିନ ହେଇଥିଲା ଘୂର୍ଣ୍ଣିବଳୟ, ମୁଁ ଯାଇଥିଲି 17 ତାରିଖ ଦିନ। ଯେହେତୁ ଘର ଛପର ଉଡ଼ି ଯାଇଛି, ଚୁଲି ଅଧା, ହାଣ୍ଡି କୁଣ୍ଡି ସବୁ ଉଡ଼େଇ ନେଇଯାଇଛି, କାଠପତ୍ର ସବୁ ଅଧା, ଏମାନେ ରୋଷେଇ କରି ଖାଇ ବି ପାରତେନି। ଯିଏ ଯେମିତି ଦେଖିବା ପାଇଁ ଆସିଛନ୍, ବିସ୍କୁଟ ଫିସ୍କୁଟ, ଶୁଖିଲା ଜିନିଷ ଆଣି ଆଣି ଦଉଛନ୍। ମୁଁ ନିଜେ ଦେଖିଲି ଆଖିରେ। ଏବେ ବି ସେମାନେ ସେଇ ଅବସ୍ଥାରେ ହିଁ ଅଛନ୍ତି, ମାନେ ଚାଳ ଛପର ନାହିଁ। ବହୁତ ଡର ଲାଗୁଥିବ ସେମାନଙ୍କୁ ରହିବା ପାଇଁ ବି। କି କରାଯିବ, ଘର ଛାଡ଼ି ତ କୁଆଡ଼େ ଯାଇ ବି ପାରିବେନି। ଏ ତାଙ୍କର ଘର ଗୋଟେ ପଡ଼ିଯାଇଛି, ଯେଉଁଟାକି ମୁଁ କହୁଥିଲି ଟିକେ ପୂର୍ବରୁ। କାନ୍ଥଟା ପଡ଼ିଯାଇଛି, ପଲଙ୍କଟା ଥିଲା ବୋଲି, ନହେଲେ ଲୋକଟା ସେଇଠି ମରିଯାଇଥାନ୍ତା। ଦୁଇ ଜଣ ଲୋକକୁ ବହୁତ ଦୟନୀୟ ଅବସ୍ଥାରେ ବାହାର କରାଯାଇଛି। ଏ ଘର କାନ୍ଥ ପଡ଼ିଯାଇଥିଲା ଏଇଠି।